ସାଙ୍ଗମାନେ ମୋ ପୁଅର ସୋୟାବିନ୍ ତରକାରୀକୁ ଭାରି ପସନ୍ଦ, ବହୁତ ଭଲ ପାଏ ସିଏ। ଖାଲି କହିବ ବୋଉ ସୋୟାବିନ୍ ତରକାରୀ କରୁନୁ। ଭାବିଲି ଘରେ ଅଛି ତ, ଭାବିଲି ଆଜି ଟିକେ ସୋୟାବିନ୍ ତା ପାଇଁ କରିଦେବି। ସୋୟାବିନ୍କୁ ମୁଁ ଏଠି ଭେଦେଇକି ଭଲ ଭାବରେ ଧୋଇକି ତାକୁ ଚିପୁଡ଼ି ଦେଇକି ରଖିଦେଇଛି। ଆଳୁ ମୁଁ ଏଠି କାଟି ଦେଇଛି। ଗ୍ୟାସ୍ ଲଗାଇକି କଡ଼ା ବସାଇ ଦେଇଛି। ତାପରେ ଆମେ କଡ଼ାରେ ଦେଇଦେବା ତେଲ। କଡ଼ାରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲେ ସୋୟାବିନ୍ କି ପକାଇ ଦେଉଛି। ମୁଁ ତ ସୋୟାବିନ୍କୁ ଦେଇଦେଲି କଡ଼ାରେ। ସୋୟାବିନ୍ ଭଜା ହେଇସାରିଲା ପରେ ତାପରେ ତାକୁ ବାହାର କରିଦେବା। ସୋୟାବିନ୍କୁ ମୁଁ ବାହାର କରିଦେଇଛି। ବର୍ତ୍ତମାନ ସେଇ ତେଲରେ ମୁଁ ଆଳୁ ଦେଇଦେଉଛି। ସାଙ୍ଗମାନେ ଆଳୁ ତ ଭାଜି ହେଇଗଲାଣି। ମୁଁ ଆକୁ ବାହାର କରିଦେଉଛି ଗୋଟେ ଜାଗାକୁ। ଆଳୁକୁ ମୁଁ ବାହାର କରିଦେଲି। ପିଆଜ କୁଚେଇକି ରଖିଥିଲି ଦେଇଦେଲି। ପିଆଜ ଆମର ଭାଜି ହେଇ ଆସିଲାଣି। ମସଲା ଦେଇଦେବା। ମସଲା ମୁଁ ଏଠି ଅଦା, ପିଆଜ ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଛି, ଦେଇଦେବି। କାଶ୍ମୀରୀ ଚିଲି ଟିକେ ଦେବା। ଲୁଣ ଦେବା। ହଳଦୀ ଦେଲି। ରାଗ ଲଙ୍କା ଗୁଣ୍ଡ ଟିକେ ଦେଲି। ମେଥି ପତ୍ର ଟିକେ ଦେବା। ଧନିଆ ଗୁଣ୍ଡ ଟିକେ ଦେବା। ଆମେ ଏବେ ସୋୟାବିନ୍ ଆଳୁକୁ ପକାଇ ଦେଇକି ସନ୍ତୁଳିବା। କରି ପାଉଡ଼ର ଟିକେ ପକାଇଦେବା। ଆମର ବର୍ତ୍ତମାନ ମସଲା କଷି ହେଇଗଲାଣି। ମୁଁ ବର୍ତ୍ତମାନ ପାଣି ଦେଇଦେଉଛି। ବେଶୀ ପାଣି ଦେବାନି, ଆମର ତ ଆଳୁ ସିଝି ଯାଇଛି। ସୋୟାବିନ୍ ପକାଇକି ମୁଁ ତ କଷିଦେଲି, ସିଏ ଆଉ ପାଣି ବି ଟାଣିବନି ଏତେ। ଅଳ୍ପ ପାଣି ଦେଇକି ଭଲସେ ଫୁଟିଗଲେ ତାକୁ ଓହ୍ଲାଇଦେବା। ସାଙ୍ଗମାନେ ତରକାରୀଟି ତ ଆମର ହେଇଗଲା। ଏବେ ମୁଁ ଭିଡ଼ିଓ ଟିକେ ରଖୁଛି। ଆଉ ସାଙ୍ଗମାନେ ଦେଖୁଛନ୍ତି ତ ମୋ ଭିଡ଼ିଓ ସବୁବେଳେ ପାଇଁ ଦେଖୁଛନ୍ତି। ଯାହା ବି ହେଲେ ମୁଁ ଯେକୌଣସି ଜିନିଷ ମୁଁ ବି ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ବି ମୁଁ ରୋଷେଇ କରେ ମୁଁ ତ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି ମୋର ପସନ୍ଦ ହେଉଥିଲେ ନିଶ୍ଚିତ ମୋତେ ସବସ୍କ୍ରାଇବ୍ଟି କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ବି ଆହୁରି ବହୁତ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ରେସିପି ନେଇକି ଆସିବି। ଆପଣମାନେ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା। ଜୟ ଜଗନ୍ନାଥ।